Hello friends, welcome back our YouTube channel. Friends, ଆଜି ଆମେ ଆପଣଙ୍କର ଯେଉଁ ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ପ୍ରବେଶିକା ପରୀକ୍ଷା ହେଉଛି ଫ୍ରେଣ୍ଡ, ଷଷ୍ଠ ଶ୍ରେଣୀ ପାଇଁ, ସେଇ ଭିଡ଼ିଓଟି ଆଜି ଆଣିଛୁ। ଫ୍ରେଣ୍ଡସ୍, ଆପଣଙ୍କର ଆଜିର ସବଜେକ୍ଟଟି ରହିବ ବିଜ୍ଞାନ ଆଉ ଟପିକ୍ଟି ରହିବ ଶକ୍ତି ଏବଂ କାର୍ଯ୍ୟ। ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଉ ଗୋଟେ କଥା ଜଣାଇ ଦେଉଛି, ଡେସ୍କ୍ରିପସନ୍ ବକ୍ସରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି। ଆପଣ ସେଠାରେ ଯାଇ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଆପଣ ଏଇ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ପ୍ରଥମରେ ପାଇବେ ଆଉ ଏଇ ଭିଡ଼ିଓ ଗୁଡ଼ିକର PDF ମଧ୍ୟ ସେଠାରେ ଆପଣ ପାଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସେଠାରେ ଆପଣମାନେ ଯେପରି ଦେଖିପାରୁଛନ୍ତି କି ଆଜିର ଆମର ଭିଡ଼ିଓଟିର ଟପିକ୍ ରହିବ ଶକ୍ତି ଓ କାର୍ଯ୍ୟ। ହେଲେ ଏ ବିଷୟରେ ଆଜି ଆମେ କିଛି ଆଲୋଚନା କରିବା। ଏଠାରେ କେତୋଟି ଆପଣ ଯେପରି ଜାଣିଛନ୍ତି କି ମୋର ପ୍ରତି ଭିଡ଼ିଓଟିରେ ଶିକ୍ଷଣୀୟ ତଥ୍ୟ ଗୁଡ଼ିକ ରହିଥାଏ। ହେଲେ ଆଜିର ପ୍ରଥମ ଶିକ୍ଷଣୀୟ ତଥ୍ୟ କ'ଣ ଦେଇଛି, ଆମେ ଦେଖିବା। ଚାଲନ୍ତୁ, ପ୍ରଥମେ କ'ଣ କହିଛି ଯେ କାର୍ଯ୍ୟ କରିବାକୁ ଶକ୍ତି ଆବଶ୍ୟକ ଅଟେ। ହଁ, ଠିକ୍, କାର୍ଯ୍ୟ କରିବା ଶକ୍ତି ଆବଶ୍ୟକ ଏବଂ ଏହି କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ। ଶକ୍ତି କାହାକୁ କୁହାଯାଏ? କାର୍ଯ୍ୟ କରିବାକୁ ଶକ୍ତି ଆବଶ୍ୟକ, କିନ୍ତୁ କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? ଶକ୍ତି କୁହାଯାଏ। ବୁଝିପାରିଲେ? ଏଠି ଅନ୍ୟାନ୍ୟ ଆହୁରି, ମୁଁ ଗୋଟେ ସିନା ତଥ୍ୟ ପଢ଼ିଲି, ଆହୁରି କେତେ ଗୁଡ଼ିକ ଅଧିକ ତଥ୍ୟ ଦିଆଯାଇଛି। ଏ ବିଷୟରେ ଆମେ ଆଲୋଚନା ବର୍ତ୍ତମାନ କରିବାନି। ଆର PDFଟା ଯେମିତି ମୁଁ କହିଲି, ମୋ ଟେଲିଗ୍ରାମ ଚ୍ୟାନେଲରେ ଅଛି। ଆପଣ ସେଠାରେ ଏ PDF download କରି ଆରାମରେ ଘରେ ବସି ପଢ଼ନ୍ତୁ ଆଉ ପରୀକ୍ଷାକୁ ଅଳ୍ପ ଦିନ ରହିଲା, ଜୋରଦାର ପଢ଼ାପଢ଼ି କରନ୍ତୁ। ବୁଝିପାରିଲେ? ଚାଲନ୍ତୁ, କେତେ ଗୁଡ଼ିକ MCQ type question ଆଲୋଚନା କରିବା। ଆପଣ ଯେମିତି ଜାଣିଛନ୍ତି କି ଆପଣଙ୍କ ପରୀକ୍ଷାରେ ଗୋଟିଏ ପ୍ରଶ୍ନ ଆସିବ, ତା ପାଇଁ ଚାରୋଟି ବିକଳ୍ପ ରହିବ। ସେଥିମଧ୍ୟରୁ ଯେଉଁଟି ଠିକ୍ ଆପଣଙ୍କୁ ଲାଗିବ, ସେଠାରେ ଆପଣ ଟିକ୍ ଚିହ୍ନ ବା ଗୋଲ ବୁଲେଇବେ। ବୁଝିଲେ ନା? ଚାଲନ୍ତୁ, ଆଜିର ଭିଡ଼ିଓଟିରେ ଆପଣଙ୍କର ପ୍ରଥମ ପ୍ରଶ୍ନ ରହିବ, ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ କରିଦିଏ? ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ କରିଦିଏ? ହେଲେ ଫ୍ରେଣ୍ଡ, ସେଠାରେ ଆପଣଙ୍କ ସଠିକ୍ ଉତ୍ତରଟି ହେବ ଅଙ୍ଗାରକାମ୍ଳ ଗ୍ୟାସ୍। ସ୍ୱଚ୍ଛ ଚୂନ ପାଣିକୁ ଅଙ୍ଗାରକାମ୍ଳ ଗ୍ୟାସ୍ଟି ଦୁଧିଆ କରିଦିଏ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ିକ ଖାଲି ଭିଡ଼ିଓ ଦେଖିଲେ କିଛି ହେବନି। ବାରମ୍ବାର ଏ ଭିଡ଼ିଓଟିକୁ ଦୁଇରୁ ତିନି ଥର ଦେଖନ୍ତୁ, ଯଦି ଯାହାର ମନେ ରହୁନି। MCQ type ଏଗୁଡ଼ିକ ପ୍ରାୟ ପିଲାଙ୍କର ମନେ ରହିଯାଉଥିବ, କିନ୍ତୁ ଯାହାର ମନେ ରହୁନି, ଦୁଇରୁ ତିନି ଥର ଦେଖନ୍ତୁ, ଆରାମସେ ଭିଡ଼ିଓଟି ମନେ ରହିପାରିବ, ଯାହାଫଳରେ ଆପଣଙ୍କ ପରୀକ୍ଷାରେ ଭଲରୁ ଭଲ ମାର୍କ ହାସିଲ କରି ଆଦର୍ଶ ବିଦ୍ୟାଳୟରେ ଗୋଟିଏ ସିଟ୍ଟି ବୁକ୍ କରିପାରିବେ। ବୁଝିପାରିଲେ? 2 ନମ୍ବର ପ୍ରଶ୍ନଟି ଏଠାରେ ଆପଣଙ୍କ ପାଇଁ ରହିବ, ଡାଲି ଜାତୀୟ ଉଦ୍ଭିଦର ଚେରରେ କେଉଁ ଗ୍ୟାସ୍ ରହିଥାଏ? ଡାଲି ଜାତୀୟ ଉଦ୍ଭିଦର ଚେରରେ କେଉଁ ଗ୍ୟାସ୍ ରହିଥାଏ? ହେଲେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସଠିକ୍ ଉତ୍ତରଟି ରହିବ ଅପସନ୍ ବି, ଯବକ୍ଷାରଜାନ। ଡାଲି ଜାତୀୟ ଉଦ୍ଭିଦର ଚେରରେ ଯବକ୍ଷାରଜାନ ଗ୍ୟାସ୍ ରହିଥାଏ। ତାପରେ ଦେଖନ୍ତୁ 3 ନମ୍ବର, ଆମର ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ? ଆମେ ଯେଉଁ ଖାଦ୍ୟ ଖାଉଛେ, ସେଠାରେ କେଉଁ ପ୍ରକାର ଶକ୍ତି ରହିଥାଏ? ହେଲେ ଏହାର ସଠିକ୍ ଉତ୍ତରଟି ହେବ ରାସାୟନିକ ଶକ୍ତି। ରାସାୟନିକ ଶକ୍ତି ଆମ ଖାଦ୍ୟରେ ରହିଥାଏ। ତାପରେ ଆମର 4 ନମ୍ବର ପ୍ରଶ୍ନଟି, ତାଳଚେର, ଝାରସୁଗୁଡ଼ା ପ୍ରଭୃତି ସ୍ଥାନରେ ବଡ଼ ବଡ଼ ଟାଙ୍କିରେ ଜଳକୁ ବାଷ୍ପ କରାଯାଉଅଛି। ଏହି ବାଷ୍ପରେ କ'ଣ ଘୋରାଯାଇ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି? ହେଲେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସଠିକ୍ ଉତ୍ତରଟି ରହିବ ଅପସନ୍ ବି, ଟର୍ବାଇନ୍। ଆପଣଙ୍କର ଯେଉଁ ଅଛି ଫ୍ରେଣ୍ଡସ୍, ତାଳଚେର, ଝାରସୁଗୁଡ଼ା ପ୍ରଭୃତି ସ୍ଥାନରେ ବଡ଼ ବଡ଼ ଟାଙ୍କିରେ ଜଳକୁ ବାଷ୍ପ କରାଯାଉଛି। ସେ ବାଷ୍ପ କରାଗଲା ପରେ ସେଇ ବାଷ୍ପ ଦ୍ୱାରା କ'ଣ ଘୋରାଯାଇକି ଆମର ବିଦ୍ୟୁତ୍ ଉତ୍ପାଦନ କରାଯାଉଛି? ହେଲେ କ'ଣ ହେବ? ଆପଣଙ୍କର ଯେଉଁ ଟର୍ବାଇନ୍ ରହିଛି, ଏଇ ଟର୍ବାଇନ୍ ଗୁଡ଼ିକୁ ଘୋରାଯାଇକି ବିଦ୍ୟୁତ୍ ଉତ୍ପାଦନ କରାଯାଉଛି। ତାପରେ ଏଠାରେ ଆପଣଙ୍କର 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ପବନ, ଜଳ ଓ ବାଷ୍ପକୁ ବ୍ୟବହାର କରି ବିଦ୍ୟୁତ୍ ଉତ୍ପାଦନ କଲେ କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ପବନ, ଜଳ ଓ ବାଷ୍ପକୁ ବ୍ୟବହାର କରି ବିଦ୍ୟୁତ୍ ଉତ୍ପାଦନ କଲେ କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଯାନ୍ତ୍ରିକ ଶକ୍ତିରେ ତାହା ରୂପାନ୍ତରିତ ହୁଏ। କେଉଁ ଶକ୍ତିରେ? ଯାନ୍ତ୍ରିକ ଶକ୍ତିରେ। ତାପରେ ଆମର ଏଠାରେ 6 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁଟି ଅସରନ୍ତି ଶକ୍ତିର ଉତ୍ସ ଅଟେ? ଅସରନ୍ତି ମାନେ ସେ କେବେ ମଧ୍ୟ ସରିବନି। ସେ ଶକ୍ତିର ଉତ୍ସଟା କ'ଣ ହେବ ଫ୍ରେଣ୍ଡସ୍? ଆଉ ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସୂର୍ଯ୍ୟ। ଆପଣ ଦେଖିଥିବେ, ଆପଣ ଜନ୍ମ ହେବା ପୂର୍ବରୁ ସୂର୍ଯ୍ୟ ଥିଲେ, ଆପଣଙ୍କ ପରେ ବି ସୂର୍ଯ୍ୟ ରହିବ। ମାନେ ସେଇଟା ଅସରନ୍ତି, ସେ କେବେ ସରିବନି ତାର ଶକ୍ତିର ଉତ୍ସ। ଏହାର କିଏ ଯେ ସେ ଅସରନ୍ତି ଶକ୍ତିର ଉତ୍ସ? ଆମର ସୂର୍ଯ୍ୟ। ତାପରେ ଆମର 7 ନମ୍ବର ପ୍ରଶ୍ନଟି, ବିଦ୍ୟୁତ୍ ପମ୍ପ ଭିତରେ ବିଦ୍ୟୁତ୍ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ବିଦ୍ୟୁତ୍ ଯେଉଁ ପମ୍ପ ଅଛି, ବିଦ୍ୟୁତ୍ ପମ୍ପ ଭିତରେ ବିଦ୍ୟୁତ୍ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ହେଲେ ଏହାର ସଠିକ୍ ଉତ୍ତରଟି କ'ଣ ହେବ ଯେ ଅପସନ୍ ଏ, ରାସାୟନିକ ଶକ୍ତିରେ ରୂପାନ୍ତରିତ ହୁଏ। ତାପରେ ଆମର 8 ନମ୍ବର ପ୍ରଶ୍ନଟି, କେଉଁ କାର୍ଯ୍ୟ ମାନେ କାର୍ଯ୍ୟ କରିବା ପାଇଁ ରାସାୟନିକ ଶକ୍ତି ଆମ ଶରୀରରୁ କିପରି ମିଳେ? ଆମେ ଯେଉଁ କାର୍ଯ୍ୟ କରୁଛେ, ସେଇ କାର୍ଯ୍ୟ କରିବା ପାଇଁ ରାସାୟନିକ ଶକ୍ତି ଆମ ଶରୀରରୁ କିପରି ଭାବରେ ମିଳେ? ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଆମେ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରରୁ ରାସାୟନିକ ଶକ୍ତି ଆମକୁ ମିଳେ, ଯାହାଦ୍ୱାରା ଆମେ କାର୍ଯ୍ୟ କରିପାରିବା। କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? ବର୍ତ୍ତମାନ ଏଇଟା ପ୍ରଥମରେ ଆମେ ପଢ଼ିଥିଲେ, କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ। ବୁଝିପାରିଲେ? 10 ନମ୍ବରଟା, 10 ନମ୍ବର ପ୍ରଶ୍ନ ଦେଖନ୍ତୁ। ସକଳ ଶକ୍ତିର ଆଧାର କିଏ? ସକଳ ଶକ୍ତିର ଆଧାର କିଏ? ହେଲେ ଏହାର ସଠିକ୍ ଉତ୍ତରଟି ହେବ, ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ତାପରେ ଆମର 11 ନମ୍ବର ପ୍ରଶ୍ନଟି, ବାଣ ଫୁଟିଲେ କେଉଁ ଶକ୍ତି ଜାତ ହୁଏ ନାହିଁ? ବାଣ ଫୁଟିଲେ କେଉଁ ଶକ୍ତି ଜାତ ହୁଏ ନାହିଁ? ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବିଦ୍ୟୁତ ଶକ୍ତି ଜାତ ହୁଏ ନାହିଁ। ବାଣ ଫୁଟିଲେ ତାପ ଉତ୍ପନ୍ନ ହୁଏ, ଆଲୋକ ଉତ୍ପନ୍ନ ହୁଏ, ଶବ୍ଦ ସାଉଣ୍ଡ ହୁଏ, କିନ୍ତୁ ଆମର ବିଦ୍ୟୁତ ଶକ୍ତିଟି ଜାତ ହୁଏ ନାହିଁ ବାଣ ଫୁଟିଲେ। ତାପରେ 12 ନମ୍ବର ପ୍ରଶ୍ନଟି, କାଠ ଜଳିଲେ କେଉଁ ଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ ହୁଏ? ହେଲେ ଏଠାରେ ଆପଣଙ୍କର ସଠିକ୍ ଉତ୍ତରଟି ହେବ, କାଠ ଜଳିଲେ ରାସାୟନିକ ଶକ୍ତିରୁ ଆଲୋକ ଶକ୍ତିକୁ ରୂପାନ୍ତରିତ ହୁଏ। ବୁଝିପାରିଲେ? 13 ନମ୍ବର ପ୍ରଶ୍ନଟି, ବିଦ୍ୟୁତ ଶକ୍ତି ଧ୍ୱନି ଶକ୍ତିରେ ରୂପାନ୍ତରିତ ହେଉଥିବା ଯନ୍ତ୍ରଟି କିଏ? ବିଦ୍ୟୁତ ଶକ୍ତିରୁ ଧ୍ୱନି ଶକ୍ତିରେ ରୂପାନ୍ତରିତ ହେଉଥିବା ଯନ୍ତ୍ରଟି କିଏ? ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ। ରେଡ଼ିଓକୁ ବିଦ୍ୟୁତ ଶକ୍ତି ଦେବା ଦ୍ୱାରା ସିଏ କ'ଣ ଯେ ଧ୍ୱନି ଶକ୍ତି ଉତ୍ପନ୍ନ କରେ। ଆପଣ ରେଡ଼ିଓରେ ଗୀତ ଶୁଣୁଥିବେ। ହେଲେ ଏହାର ସଠିକ୍ ଉତ୍ତରଟି ହେବ ରେଡ଼ିଓ। ତାପରେ 14 ନମ୍ବର ପ୍ରଶ୍ନଟି, ସୂର୍ଯ୍ୟଙ୍କ ଅଭ୍ୟନ୍ତରରେ କେଉଁ ପ୍ରକ୍ରିୟାରେ ଶକ୍ତି ମିଳେ? ସୂର୍ଯ୍ୟଙ୍କ ଅଭ୍ୟନ୍ତରରେ ମାନେ ଭିତରେ କେଉଁ ପ୍ରକ୍ରିୟାରେ ଶକ୍ତି ଆମକୁ ମିଳେ? ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ନ୍ୟୁକ୍ଲିୟ ପ୍ରକ୍ରିୟା। ସୂର୍ଯ୍ୟଙ୍କ ଭିତରେ ଯେଉଁ ନ୍ୟୁକ୍ଲିୟ ପ୍ରକ୍ରିୟା ହେଉଛି, ତା ଫଳରେ ଆମକୁ ଶକ୍ତି ମିଳେ। 15 ନମ୍ବର ପ୍ରଶ୍ନଟି, ସମସ୍ତ ପ୍ରକାର ଇନ୍ଧନରେ କେଉଁ ପ୍ରକାର ଶକ୍ତି ଥାଏ? ସମସ୍ତ ପ୍ରକାର ଇନ୍ଧନରେ କେଉଁ ପ୍ରକାର ଶକ୍ତି ରହିଥାଏ? ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ରାସାୟନିକ ଶକ୍ତି। ଯେକୌଣସି ବି ଇନ୍ଧନ ହେଉ, ସେ ଭିତରେ ରାସାୟନିକ ଶକ୍ତି ରହିଥାଏ। ତାପରେ ଆମର 16 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ଜଳ ସ୍ରୋତରେ କେଉଁ ଶକ୍ତି ଥାଏ? ଆମର ଯେଉଁ ଜଳ ସ୍ରୋତ ରହିଛି, ସେଠାରେ କେଉଁ ଶକ୍ତି ଥାଏ? ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଯାନ୍ତ୍ରିକ ଶକ୍ତି। ଜଳ ସ୍ରୋତରେ ଆମର ଯାନ୍ତ୍ରିକ ଶକ୍ତି ରହିଥାଏ। ବୁଝିପାରିଲେ? ତାପରେ ଏଠାରେ ଆମର ଦେଖନ୍ତୁ 17 ନମ୍ବର ପ୍ରଶ୍ନଟି, ହୀରାକୁଦ, ରେଙ୍ଗାଲି, ଇନ୍ଦ୍ରାବତୀ, ମାଛକୁଣ୍ଡଠାରେ ଜଳ ଦ୍ୱାରା କାହାକୁ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ? ହେଲେ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ପଢ଼ିଥିଲେ ଏଇଟା ଆମେ, ଟର୍ବାଇନକୁ ଘୁରାଇ। ଆପଣ ଯେଉଁ ଟର୍ବାଇନ ରହିଛି, ସେ ଟର୍ବାଇନ ଗୁଡ଼ିକୁ ଘୁମାଇ ବା ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ତାପରେ ଆମର ଦେଖନ୍ତୁ ଏଠାରେ 18 ନମ୍ବର ପ୍ରଶ୍ନଟି ଦେଖନ୍ତୁ କ'ଣ ଦିଆଯାଇଛି। 18 ନମ୍ବର ପ୍ରଶ୍ନଟି, ପବନ ସ୍ରୋତରେ କେଉଁ ଶକ୍ତି ରହିଥାଏ? ପବନ ସ୍ରୋତରେ କେଉଁ ଶକ୍ତି ରହିଥାଏ? ହେଲେ ଫ୍ରେଣ୍ଡ, ସେଠାରେ ଆପଣଙ୍କର ସଠିକ୍ ଉତ୍ତରଟି ହେବ, ଦେଖନ୍ତୁ, 18 ନମ୍ବରର ବି ହେବ, ଗତିଜ ଶକ୍ତି। ପବନ ସ୍ରୋତରେ କେଉଁ ଶକ୍ତି ରହିଥାଏ? ଆପଣଙ୍କର ଗତିଜ ଶକ୍ତି ରହିଥାଏ। ତାପରେ ଆମର 19 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ବାଷ୍ପ ସ୍ରୋତରେ କେଉଁ ଶକ୍ତି ରହିଥାଏ? ବାଷ୍ପ ସ୍ରୋତରେ କେଉଁ ଶକ୍ତି ରହିଥାଏ? ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଯାନ୍ତ୍ରିକ ଶକ୍ତି ରହିଥାଏ। ବାଷ୍ପ ସ୍ରୋତରେ କେଉଁ ଶକ୍ତି ରହିଥାଏ? ଆମର ଯାନ୍ତ୍ରିକ ଶକ୍ତି ରହିଥାଏ। 20 ନମ୍ବର ପ୍ରଶ୍ନଟି, କେଉଁ ଶକ୍ତିର ବିନିଯୋଗରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ପାଇଁ ଟର୍ବାଇନ ବ୍ୟବହୃତ ହୁଏ ନାହିଁ? କେଉଁ ଶକ୍ତିର ବିନିଯୋଗରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ପାଇଁ ଟର୍ବାଇନ ବ୍ୟବହୃତ ହୁଏ ନାହିଁ? ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ସୌର। ସୌର ଶକ୍ତିର ବିନିଯୋଗରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ପାଇଁ ଟର୍ବାଇନ ବ୍ୟବହୃତ ହୁଏ ନାହିଁ। ବୁଝିପାରିଲେ? 21 ନମ୍ବର ପ୍ରଶ୍ନଟି, ଆମ ଦେଶରେ ସମୁଦ୍ର କୂଳ ଅଞ୍ଚଳରେ ପବନ ଚକ୍ରିକୁ ଘୁରାଇ କ'ଣ ଉତ୍ପାଦନ କରାଯାଉଅଛି? ଆମ ଯେଉଁ ଦେଶରେ ଯେଉଁ ସମୁଦ୍ର କୂଳ ଅଛି ଫ୍ରେଣ୍ଡ, ସେଠାରେ ବଡ଼ ବଡ଼ ପବନ ଚକ୍ରିକୁ ଘୁରାଇ କ'ଣ ଉତ୍ପାଦନ କରାଯାଉଛି? ଏଇଟା ଜାଣିବା କଥା ଫ୍ରେଣ୍ଡସ୍, ବିଦ୍ୟୁତ ଶକ୍ତିକା ଉତ୍ପାଦନ କରାଯିବ ନା। ବୁଝିପାରିଲେ ନା? ଅପସନ୍ ବି ହେବ ଆନ୍ସର୍। ତାପରେ ଆମର ଏଠାରେ 22 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ଓଡ଼ିଶାର କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ଓଡ଼ିଶାର କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି? ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଝାରସୁଗୁଡ଼ା। ଓଡ଼ିଶାର ଝାରସୁଗୁଡ଼ାଠାରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି। ତାପରେ ଆମର 23 ନମ୍ବର ପ୍ରଶ୍ନଟି, ସୂର୍ଯ୍ୟ ରଶ୍ମିରୁ କେଉଁ ଶକ୍ତି ମିଳେ? ସୂର୍ଯ୍ୟ ରଶ୍ମିରୁ ଆମକୁ କେଉଁ ଶକ୍ତି ମିଳେ? ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ସୂର୍ଯ୍ୟ ରଶ୍ମିରୁ ଆମକୁ ତାପ ଶକ୍ତି ମଧ୍ୟ ମିଳେ ଓ ଆଲୋକ ଶକ୍ତି ମଧ୍ୟ ମିଳେ। ତାପରେ ଦେଖନ୍ତୁ ଆମର 24 ନମ୍ବର ପ୍ରଶ୍ନଟି ଏଠାରେ, ଆଲୋକ ଓ ତାପ ଶକ୍ତିର ଶ୍ରେଷ୍ଠ ଉତ୍ସ କିଏ? ଆଲୋକ ମଧ୍ୟ ଦେବ ସେ, ତାପ ମଧ୍ୟ ଦେବ ସେ, ସବୁଠାରୁ ଶ୍ରେଷ୍ଠ ଉତ୍ସ କିଏ? ଏଇଟା ବର୍ତ୍ତମାନ ଆଲୋଚନା କରିଥିଲେ, କ'ଣ ଯେ ଅପସନ୍ ଡି, ସୂର୍ଯ୍ୟ। ସୂର୍ଯ୍ୟ କ'ଣ ଯେ ଆମର ଆଲୋକ ଏବଂ ତାପ ଶକ୍ତିର ଦୁଇଟି ଯାର ଶ୍ରେଷ୍ଠ ଉତ୍ସ ଅଟନ୍ତି। 25 ନମ୍ବର ପ୍ରଶ୍ନ, ଓଡ଼ିଶାରେ କେଉଁଠାରେ ଜଳ ବିଦ୍ୟୁତ କେନ୍ଦ୍ର ଅଛି? ଓଡ଼ିଶାର ଆମର କେଉଁଠାରେ ଜଳ ବିଦ୍ୟୁତ କେନ୍ଦ୍ର ଅଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମାଛକୁଣ୍ଡଠାରେ। ଓଡ଼ିଶାର ଆମର ମାଛକୁଣ୍ଡଠାରେ କ'ଣ ଯେ ଜଳ ବିଦ୍ୟୁତ କେନ୍ଦ୍ର ଅଛି। 26 ନମ୍ବର ପ୍ରଶ୍ନ, ଭାରତର କେଉଁଠାରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ? ଭାରତର କେଉଁଠାରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ? ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଗୌହାଟୀରେ ଶକ୍ତି କେନ୍ଦ୍ର ନାହିଁ, ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର। କିନ୍ତୁ ତାରାପୁର, ନରୋରା, କଳ୍ପକମ୍ ଏଠାରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ଅଛି ଭାରତର। ତାପରେ ଆମର 27 ନମ୍ବର ପ୍ରଶ୍ନଟି, କେଉଁ ଯନ୍ତ୍ରଟି କାର୍ଯ୍ୟ କଲେ ବିଦ୍ୟୁତ ଶକ୍ତି ତାପ ଶକ୍ତିରେ ପରିଣତ ହୁଏ? କେଉଁ ଯନ୍ତ୍ରଟି କାର୍ଯ୍ୟ କଲେ ବିଦ୍ୟୁତ ଶକ୍ତି ତାପ ଶକ୍ତିରେ ପରିଣତ ହୁଏ? ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ବିଦ୍ୟୁତ ଇସ୍ତ୍ରୀ। ବିଦ୍ୟୁତ ଇସ୍ତ୍ରୀଟି ଯଦି କ'ଣ ଯେ ବିଦ୍ୟୁତ ଶକ୍ତିରୁ ତାପ ଶକ୍ତି ହୁଏ, ସେ ତାପ ଶକ୍ତିରେ ଆମେ ଯେଉଁ ଡ୍ରେସ୍ ଯାହାକି ହେଲେ ମଧ୍ୟ ଇସ୍ତ୍ରୀ କରିଥାଉ। ବୁଝିଲେ ନା? ବିଦ୍ୟୁତ ଶକ୍ତିରେ ତାପ ଶକ୍ତିରେ ପରିଣତ ହୁଏ କିଏ? ବିଦ୍ୟୁତ ଇସ୍ତ୍ରୀ। ତାପରେ 28 ନମ୍ବର ପ୍ରଶ୍ନଟି, ରେଡ଼ିଓ ବାଜିଲେ ବିଦ୍ୟୁତ ଶକ୍ତି ମୁଖ୍ୟତଃ କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ରେଡ଼ିଓ ବାଜିଲେ କ'ଣ ହେବ ଫ୍ରେଣ୍ଡସ୍? ଏଇଟା ତ ଆପଣ ଜାଣିଛନ୍ତି, ଧ୍ୱନି ଶକ୍ତି ଉତ୍ପନ୍ନ ହେବ ନା। ରେଡ଼ିଓ ବାଜିଲେ ବିଦ୍ୟୁତ ଶକ୍ତିରୁ ଧ୍ୱନି ଶକ୍ତିକୁ ରୂପାନ୍ତରିତ ହେବ। ତାପରେ 29 ନମ୍ବର ପ୍ରଶ୍ନ, କେଉଁ ସାଧନଟିରେ ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିକୁ ରୂପାନ୍ତରିତ ହୁଏ? କ'ଣ ହେବ ଏଇଟା? ଅପସନ୍ ବି, ବିଦ୍ୟୁତ ପଙ୍ଖା। ଏଇ ଯେଉଁ ଆମର ବିଦ୍ୟୁତ ପଙ୍ଖା ଅଛି ଫ୍ରେଣ୍ଡ, ସେଠାରେ ଏଇ ସାଧନଟିରେ ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିକୁ ରୂପାନ୍ତରିତ ହୁଏ। ତାପରେ 30 ନମ୍ବର ପ୍ରଶ୍ନ, ବ୍ୟାଟେରୀ ଭିତରେ କେଉଁ ଶକ୍ତି ଥାଏ? ବ୍ୟାଟେରୀ ଯେଉଁ ଅଛି ଆମର, ସେ ଭିତରେ କେଉଁ ଶକ୍ତି ରହିଥାଏ? ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ରାସାୟନିକ ଶକ୍ତି ରହିଥାଏ। ବ୍ୟାଟେରୀ ଭିତରେ କେଉଁ ଶକ୍ତି ରହିଥାଏ? ରାସାୟନିକ ଶକ୍ତି ରହିଥାଏ। ତାପରେ 31 ନମ୍ବର ପ୍ରଶ୍ନ, କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? ଏଇଟା ଆଲୋଚନା କରିଥିଲେ। କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ। ତାପରେ 32 ନମ୍ବର ପ୍ରଶ୍ନଟି, ଇନ୍ଧନ ଜଳିଲେ କେଉଁ କେଉଁ ଶକ୍ତି ମିଳେ? ଇନ୍ଧନ ଯଦି ଜଳିବ, ହେଲେ ଏହାର ସଠିକ୍ ଉତ୍ତରଟି ହେବ ଆମକୁ ତାପ ଶକ୍ତି ମଧ୍ୟ ମିଳିବ ଓ ଆଲୋକ ମଧ୍ୟ ମିଳିବ। ବୁଝିଲେ ନା? ଇନ୍ଧନଟା ଜଳିଲେ ଗରମ ବି ଲାଗିବ ଆଉ ଆଲୋକ ଉଜ୍ଜଳ ବି ମିଳିବ। ବୁଝିଲେ ନା? ତାପରେ ଆମର 33 ନମ୍ବର ପ୍ରଶ୍ନଟି, ଆମର ଖାଦ୍ୟରେ କେଉଁ ପ୍ରକାର ଶକ୍ତି ରହିଥାଏ? ଏଇଟା ଆଲୋଚନା କରିଥିଲେ କ'ଣ ଯେ ଆମର ଖାଦ୍ୟରେ ରାସାୟନିକ ଶକ୍ତି ରହିଥାଏ। 34 ନମ୍ବର, ହାବେଳି ବାଣ ବାରୁଦରେ ନିଆଁ ଲାଗିଲେ କେଉଁ ଶକ୍ତି ମିଳେ? ହାବେଳି ବାଣ ବାରୁଦରେ ନିଆଁ ଶକ୍ତି ଲାଗିଲେ କେଉଁ ଶକ୍ତି ମିଳେ? ହେଲେ ଏହାର ସଠିକ୍ ଉତ୍ତରଟି ହେବ ରାସାୟନିକ ଶକ୍ତି ମିଳେ। ହାବେଳି ବାଣ ବାରୁଦରେ ନିଆଁ ଲାଗିଲେ ଆମକୁ ରାସାୟନିକ ଶକ୍ତି ମିଳେ। ଫ୍ରେଣ୍ଡସ୍, ଆପଣଙ୍କ ମଧ୍ୟ ହାବେଳି ବାଣ କିଏ କିଏ ଲଗେଇଛନ୍ତି, ମୋତେ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ବୁଝିଲେ ନା? ତାପରେ ଦେଖନ୍ତୁ 35 ନମ୍ବର ପ୍ରଶ୍ନଟି, ବାଷ୍ପ ଶକ୍ତି ସାହାଯ୍ୟରେ ଟର୍ବାଇନ୍ ଘୁରାଯାଇ କେଉଁଟି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ? ବାଷ୍ପ ଶକ୍ତି ସାହାଯ୍ୟରେ କେଉଁ, ବାଷ୍ପ ଶକ୍ତି ଯେଉଁ ଅଛି ଫ୍ରେଣ୍ଡ, ସେଠାରେ ଟର୍ବାଇନ୍ ଘୁରାଯାଇ କେଉଁଠାରୁ, କେଉଁ ଯେଉଁ ଜାଗାଟା ଅଛି ସେଠାରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ? ଏ ଚାରୋଟି ମଧ୍ୟରେ କ'ଣ ହେବ ଫ୍ରେଣ୍ଡସ୍ ଆପଣଙ୍କ ଆନ୍ସର୍? Option D, Jharsuguda. ଏ ଯେଉଁ ଝାରସୁଗୁଡ଼ା ସ୍ଥାନରେ କ'ଣ କରାଯାଏ ଯେ ଆମର ଯେଉଁ ସେ ବାଷ୍ପ ଶକ୍ତି ସାହାଯ୍ୟରେ ଟର୍ବାଇନ୍ ଘୁରାଯାଇକି ବିଦ୍ୟୁତ ଶକ୍ତିକୁ ରୂପାନ୍ତରିତ କରାଯାଏ ବା ଉତ୍ପାଦନ କରାଯାଏ ବିଦ୍ୟୁତ ଶକ୍ତି। 36 ନମ୍ବର ପ୍ରଶ୍ନ, ଇନ୍ଧନରୁ କେଉଁ ଶକ୍ତି ମିଳେ? ଇନ୍ଧନରୁ, ହେଲେ ଏହାର ସଠିକ୍ ଉତ୍ତରଟି ହେବ ତାପ ଶକ୍ତି ମିଳେ। ଇନ୍ଧନରୁ ଆମକୁ ତାପ ଶକ୍ତି ମିଳେ। ତାପରେ 37 ନମ୍ବର ପ୍ରଶ୍ନ, ବିଦ୍ୟୁତ ଇସ୍ତ୍ରୀ ଗରମ ହେଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ଏଇଟା ବର୍ତ୍ତମାନ ଆଲୋଚନା କରିଥିଲେ। ସେ କୋଶ୍ଚିନ୍ ଆଉ ଟିକେ ଏକାନ ସେକାନ କରି ଦେଉଛି। ବିଦ୍ୟୁତ ଶକ୍ତିଟା କେଉଁ ଶକ୍ତିରେ କନଭର୍ଟ ହେବ? ତାପ ଶକ୍ତିରେ। ଆମ ଇସ୍ତ୍ରୀ, ବିଦ୍ୟୁତ ଇସ୍ତ୍ରୀରୁ କ'ଣ ଗରମ ମିଳୁନି? ସେ ଗରମ ତ ଆମେ ଯେଉଁ ଯାହା ବି ଡ୍ରେସ୍ ଏରା ଯେଉଁ ଆଇରନ୍ କରୁଛେ ଯେଉଁ ହେଲା। ବୁଝିଲେ ନା? ତାପରେ 38 ନମ୍ବର ପ୍ରଶ୍ନ, କେଉଁଥିରେ ବିଦ୍ୟୁତ ଶକ୍ତି ଆଲୋକ ଓ ଧ୍ୱନି ଶକ୍ତିରେ ରୂପାନ୍ତରିତ ହୁଏ? ମାନେ କେଉଁ ଯନ୍ତ୍ର ଦ୍ୱାରା ସେ, ମାନେ କେଉଁ ଜିନିଷଟା ଦ୍ୱାରା ଆମର ଯେଉଁ ବିଦ୍ୟୁତ ଶକ୍ତି ଅଛି ଆଲୋକ ଓ ଧ୍ୱନି ଶକ୍ତିରେ ରୂପାନ୍ତରିତ ହୁଏ? ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଦୂରଦର୍ଶନ। ଦୂରଦର୍ଶନ ଯେ ଆମର ଯେଉଁ ଟିଭି ଅଛି ଫ୍ରେଣ୍ଡସ୍, ଏଇଟାରେ ବିଦ୍ୟୁତ ଶକ୍ତି ଯଦି ଆମେ ତାକୁ ଦେବା, ସିଏ ଆଲୋକ, ମାନେ ଯେଉଁ ଟିଭିରୁ କ'ଣ ଯେ ଲାଇଟ୍ ମଧ୍ୟ ବାହାରେ ଆଉ ଧ୍ୱନି ମଧ୍ୟ, ଆପଣ ସାଉଣ୍ଡ ମଧ୍ୟ ଶୁଣିପାରନ୍ତି। ତାପରେ 39 ନମ୍ବର ପ୍ରଶ୍ନ, କେଉଁଟି ଛକ ସ୍ଥାନମାନଙ୍କରେ ଯାନବାହନ ନିୟନ୍ତ୍ରଣ ପାଇଁ ବ୍ୟବହାର କରାଯାଉଅଛି? କେଉଁଟି, କେଉଁ ଜିନିଷଟି ହେଲା ଫ୍ରେଣ୍ଡସ୍? ହେଲା ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସୌର ବ୍ୟାଟେରୀ। ଯେଉଁ ସୌର ବ୍ୟାଟେରୀ, ଯେଉଁ ସୋଲାର ପ୍ୟାନେଲ୍, ଏଗୁଡ଼ିକ ଆମ ଯେଉଁ ଛକ ସ୍ଥାନମାନ ଗୁଡ଼ିକରେ ଯାନବାହନ ନିୟନ୍ତ୍ରଣ ପାଇଁ ବ୍ୟବହାର କରାଯାଉଛି ସୌର ବ୍ୟାଟେରୀ। 40 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବିଦ୍ୟୁତ ପଙ୍ଖା ଘୁରିଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୁଏ? ହେଲେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଯାନ୍ତ୍ରିକ ଶକ୍ତିରେ। ବିଦ୍ୟୁତ ପଙ୍ଖା ଯଦି ଜୋରରେ ଘୁରିବ ଫ୍ରେଣ୍ଡସ୍, ହେଲେ ଆମକୁ। ବିଦ୍ୟୁତ ଶକ୍ତିଟା କେଉଁ ଶକ୍ତିରେ ରୂପାନ୍ତରିତ ହେବ? ଯାନ୍ତ୍ରିକ ଶକ୍ତିରେ। ହେଲେ ଆଜି ଆମେ ଟୋଟାଲ୍ ଫ୍ରେଣ୍ଡସ୍, ଆମେ ଆପଣଙ୍କ ପାଇଁ 40ଟି ପ୍ରଶ୍ନ ଆଣିଥିଲୁ ଆଉ ଆଲୋଚନା ମଧ୍ୟ କଲୁ। ଆଉ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଜଲ୍ଦି। ଆଉ ଏ ପିଡିଏଫ୍ଟା ମୁଁ ତାହିଁରେ ଅପଲୋଡ଼ କରିଦେଉଛି ଆଜି। ହେଲେ ଶକ୍ତି କାର୍ଯ୍ୟର ଏଇ ଯେଉଁ ଶିକ୍ଷଣୀୟ ତଥ୍ୟ ଗୁଡ଼ିକ, ଏଗୁଡ଼ିକ ଏଇ ଏମ୍ସିକ୍ୟୁ ଠାରୁ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଏଗୁଡ଼ିକ ଆପଣ ଭଲ ଭାବରେ ପଢ଼ିବେ। ତାପରେ ଏଗୁଡ଼ିକ ତ ଆପଣଙ୍କ ପରୀକ୍ଷାରେ ଆସିବ, ଯେଉଁଟାକି ମୁଁ ଯେଉଁ ଆଲୋଚନା କଲି। ଏଗୁଡ଼ିକ ବାରମ୍ବାର ଦୁଇରୁ ତିନି ଥର ଦେଖନ୍ତୁ, ଆପଣଙ୍କର ପୁରା ମାଇଣ୍ଡରେ ମନେ ରହିଯିବ। ଆଉ ପରୀକ୍ଷା ପାଇଁ ଅଲ୍ the best. ଜୋରଦାର ପଢ଼ାପଢ଼ି କରନ୍ତୁ। ପୁଣି ଥରେ ମିଶିବା ନୂଆ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।